हाय गाइस हम आए थे भाई भूत बड़े की रूप में माउसी ताको सेवा कर पूरा पैक कर देलानी आ से हाथ गोड़ हली परिवनी माउसी तो चुट्टी छाड़ी से डरी जाऊ तो माउसी टिके स्माइल माउसी स्माइल यार ऑन दे यार ऑन ले कोन हो पूरा रैपिंग कर दो ए मामू माने आई गोटे छोट माउसी माने माउसी आ मु एठी देखो हेटा मु भी गोटे माउसी आ ये मम्मी हैला खुशी ये कौन जलिखिया फलिखिया पूरा धरिक पड़े ना ये बोद्ध मामू जन्न मामू एटा कंस मामू ये जन्न मामू ये कंस मामू तू कोटा चूज करबू आई सुपने का माउसी रस में बेतर करियो जरा रश्मि धरिया ପାଇଁ ମାଡ଼ ଗୋଡ଼ ସମସ୍ତେ ଥାଉ ମୋ ତଳେ ବସିଛି ଉଠିଗଲା ନା କାହିଁକି ଟିକେ ଉଠିଯା ନା ସପଟ ପାଲତେ ଏଇ ଯାଏ ଆମେ ଯିବୁ କେତେ କ'ଣ କଲାଣି ଦେଖୁନ सोई रे सोदु दियो तो କ'ଣ ପାଇଁ ତା ସହିତ ଲାଗୁଛ ସମସ୍ତେ ସେ ଶୋଇଛି ଛୁଆଟି ତୁ ଖା ନା ମୋ ଏ ଯୋଉ ଶୁଆଇ ଦଉଛୁ ତା ସହିତ ତାକୁ ଖାଲି ଆଇଗଲା କୁଲୁ କୁଲୁ କର ଏଇଠି ତଳେ ସମସ୍ତେ ବସି ପଡ଼ିବ ମୁଁ ତ କାହିଁ ତଳେ ସମସ୍ତେ ବସି ପଡ଼ିବ चल कोड बंद चल ଆସ ଆସ ଏଇଠି ସମସ୍ତେ ବସି ପଡ଼ ଟିକେ ଟିକେ ଯିବା ଉଠେ ଟିକେ ଉଠେ ଆଉ ସଙ୍ଗୀତ ଦେଇଛି ବଲା ଆଉ उठे दे सोई जे उठे दे मंदिर ଆଉ କହୁଛି ହଁ ବା ନା ସେ ଉଠୁ ହଁ ରାତି ଯାକ ସେ ଶୋଉ ଦେବାଶିଷ ଭାଇ ପାଖକୁ ପଠେଇଦେବି ଆମେ ଆଇଥିଲୁ ବୋଲି ଅଳ୍ପ 1 ମିନିଟ୍ ନିଜେ ନିଜେ ଇଏ ଦବନି ବୋଲି ରଶ୍ମି କହୁଛି ଧରିକି ପଳା ହଉ ବସ ସବୁ ତଳେ ବସ ତଳେ ସବୁ ବସ ତଳେ ଆସ ଘରେ ବସ ପଡ଼ ସମସ୍ତେ ପକେଇବିନି ବା ଖାଇ ଏମିତି ମନ ଦୁଃଖ କରି ବଇଛୁ କିଏ ମାଇଲା ଲୋ ସେଇଠିକି ରଖିଦିଅ ନହେଲେ ରଶ୍ମି ତଳକୁ ଆସ ସେ ଜଣଙ୍କ ଉପରେ ବସି ପଡ଼ନ୍ତୁ ଆସ ଏଇଠିକି ଖାଇବା ଆସ ଯିବା ଆସିବା ରାସ୍ତାଟା ଏଇପଟେ ବସ ରେ ମାନେ ପଛେ ହେଇଯିବି ଇଏ ଧରିକି ବସିବେ ସେ ଖାଇବେ ଏମିତି ଦବାଇ ଦବୁ ଟିକେ ଏଟା ଉଠିଯିବ ଏବେ କରେନି ସେ ତେଲ नोट खाई ତେଲ ଖସିଲା ଟାଇମ୍ ନାଲିଆ କରିଦେଲା ଲୋ ନାଲିଆ କରିଦେଲା ଗୁନୁ 200 राइट साइड को अच्छी ଗୁନୁ राइट साइड को अच्छी बोलते ପାଟରେ ପୁରେଇ ଏବେ ବି ଏଲୋ ଅଛି